শুভ সন্ধ্যা মু লিপুন আপনার লিপুন ওড়িয়া টিভি চ্যানেল কু বহুত বহুত স্বাগত করুছি। আজ সন্ধ্যার কোন টপ নিউজ রয়েছে চলন্তু দেখি নবা। তা পূর্বর সমস্ত চ্যানেল কু সাবস্ক্রাইব করে পাখর থিবা অল বেল আইকন কু দবাই দিয়ন্তু, কারণ যাহা বি লাটেস্ট ইনফরমেশন রইবা আপন মানে সর্বপ্রথমে দেখি পারিবে। তো দেখন্তু প্রথম অপডেট রয়েছে, গ্রাহকঙ্কু ছটকা দেলা দেশর দুইটি সরকারি ব্যাঙ্ক, বড়িব কার পর্সনাল হোম লোন ইএমআই। দেশর দুইটি সরকারি ব্যাঙ্ক নিজের গ্রাহকঙ্কু জবরদস্ত ঝটকা দেইছন্তি। এই দুইটি ব্যাঙ্ক পক্ষরু মার্জিনাল কস্ট অফ ফন্ড বেসড লেন্ডিং রেট বা এমসিএলআর বৃদ্ধি করা যাইছি। ব্যাঙ্ক গুড়িকর এমসিএলআর দর 0.10% পর্যন্ত বৃদ্ধি পাইছি। এহা ফলরে গ্রাহকঙ্ক পাই এণিকি ঋণ অধিক মহঙ্গা হয়েছিব। ব্যাঙ্ক অফ বরোদা ও ইন্ডিয়ান ওভরসিজ ব্যাঙ্ক পক্ষরু এমসিএলআর বৃদ্ধি করা যাইছি। গত 10 তারিখরু আইওবির নূয়া সুধহার লাগু হয়ে যাইছি। ব্যাঙ্ক পক্ষরু ওভরনাইট পাই এমসিএলআর 7.05% হব। এক মাস পাই এমসিএলআর কু 7.15% রখা যাইছি। 3 এবং 6 মাস পাই এহা 7.70% রয়েছে। সেইপরি এক বর্ষ পাই 7.65 বৃদ্ধি পাই 7.75% রখা যাইছি। তো সেইপরি বিওবির এমসিএলআর রেট এক বর্ষ পাই 7.70 7.80% বৃদ্ধি করা যাইছি। 6 মাস পাই 7.55 7.65% বৃদ্ধি করা যাইছি। 3 মাস পাই 7.45 7.50 কু বৃদ্ধি প্রতিশত বড়া যাইছি। সেপ্টেম্বর 12 তারিখ রে নয়া দর লাগু হব বলি ব্যাঙ্ক পক্ষর কুয়া যাইছি। সাধারণভাবে এমসিএলআর দররে বৃদ্ধি ঘটিলে কার পর্সনাল হোম লোন প্রভাবিত হয়ে থাকে। এমসিএলআর বৃদ্ধি পাইবা নূয় লোনধারী পাই এক বড় ঝটকা। পরবর্তী অপডেট রয়েছে, ইন্ডিয়ান ইনস্টিট্যুট অফ টেকনোলজি বম্বে আজ জেই আডভান্স ফলাফল 2022 ঘোষণা করেছি। আইআইটি বম্বে জেই আডভান্স ফলাফল তারিখ এবং সময় সেপ্টেম্বর মাস 11 তারিখ 10টার ঘোষণা করেছি। আইআইটি জেই আডভান্স 2022 ফলাফল আপন মানে jeadv.ac.in লে যাইকি চেক করে পারিবে। পরবর্তী অপডেট রয়েছে, কোটি কোটি রেল যাত্রীঙ্ক পাই এক খুশি খবর। এণিকি ট্রেন যাত্রীঙ্কু মাগণারে খাইবা পিইবার সুবিধা মিলিব। এথিপাই আপনঙ্কু কৌণসি পয়সা খরচ করিবাকু পড়িব নাহিঁ। ইন্ডিয়া রেলওয়ে কেটরিং আন্ড ট্যুরিজম কর্পোরেশন পক্ষরু এপরি এক নূয়া প্ল্যান অণাযাইছি। ট্রেন যাত্রা সময়রে এণিকি কোটি কোটি যাত্রী আইআরটিসিটির এই ফাইদা উঠাই পারিবে। ট্রেন যাত্রা সময়রে আপনঙ্কু খাইবা পাই আউ পূর্বপরি পয়সা খরচ করিবা পাই পড়িবনি। তবে ইন্ডিয়ান রেলওয়ের এপরি কিছু নিয়ম বিষয়রে অধিকাংশ লোক অজ্ঞাত থাকে, তেনু সেমান এপরি খাস সুবিধার ফাইদা উঠাই পারন্তি নাহিঁ। ট্রেনলে যাত্রা সময়রে আপনঙ্কু খাইবা সহিত কোল্ড ড্রিঙ্কস ও পানি পাই মধ্য কিছু অর্থ খরচ করিবা পাই পড়িব নাই। তবে আ সেতবেলে সম্ভব হব যেতবেলে ট্রেন বিলম্বরে চালুথিব। ইন্ডিয়ান রেলওয়ে মোতাবক ট্রেন লেট হেলে আইআরসিটির ক্যাটরিং পলিসি অনুযায়ী যাত্রীঙ্কু টিফিন ও হালকা ভোজন দিয়া যিব, যাকে সুবিধা এক্সপ্রেস ট্রেনলে দিয়া যাই থাকে। যদি আপনার ট্রেন 2 ঘন্টা বা তাঠার অধিক সময় বিলম্ব হব তবে আপনার এই সুবিধা মিলিপারিব বলে সূচনা রয়েছে। পরবর্তী অপডেট রয়েছে, মায়ানগরী মুম্বাই গ্রস্তরে যাবে নবীন। মুম্বাই ঠারে আসন্তা 14 তারিখে ওড়িশা ইনভেস্টর মিট অনুষ্ঠিত হওয়া পাই যাচ্ছি। সেঠারে মাননীয় মুখ্যমন্ত্রী উপস্থিত রইবে। এথিসহিত রাজ্য সরকারঙ্কর উচ্চস্তরীয় প্রতিনিধি দল নিবেশকঙ্কু ভেটিবা কার্যক্রম স্থির করা যাইছি। এথিপাই মুখ্যমন্ত্রী আসন্তা 13 তারিখে 3-দিনিয়া মুম্বাই গ্রস্তরে যাবার কার্যক্রম রইতিবা সূচনা রয়েছে। পরবর্তী অপডেট রয়েছে, পানিপাগ খবরকু নেইকি উত্তর আন্ধ্রপ্রদেশ ও দক্ষিণ ওড়িশা উপকূলস্থ পশ্চিম কেন্দ্রীয় ও সংলগ্ন উত্তর পশ্চিম বঙ্গোপসাগর অঞ্চলের রইতিবা লঘুচাপ ক্ষেত্র আজ অধিক ঘনীভূত হয়ে স্পষ্ট চিহ্নিত লঘুচাপে পরিণত হয়েছি, যা প্রভাবে রাজ্যে বর্ষা লাগি রয়েছে। রাজ্যে বর্তমান লঘুচাপ প্রভাবে শনিবার দিনঠার বর্ষা লাগি রয়েছে। এসহিত গজপতি, গঞ্জাম, কলাহান্ডি, কন্ধমাল, নবরঙ্গপুর, রায়গড়া, বলাঙ্গীর, কোরাপুট, বৌদ্ধ, নয়াগড় আদি জেলায় প্রবল বর্ষা হয়েছে। তবে আজ মধ্য রাজ্যের অধিকাংশ জেলায় প্রবল বর্ষার আশঙ্কা রয়েছে।
କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ସୋନପୁର, ବରଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହୁଛି, ଯାହାକି 9 ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 70ରୁ 200 mm ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ସକ୍ରିୟ ରହିଥିବା ଲଘୁଚାପ ଘନୀଭୂତ ହେବ ଓ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ଏକ ଅବପାତରେ ରୂପ ନେବ ବୋଲି ଆଶଙ୍କା କରାଯାଉଛି। ତ ଯାହାଫଳରେ 12-13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ମାନେ ବର୍ଷା ଲାଗି ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ସ୍ୱରେଜ ପାଣିରେ କରୋନା ଭୂତାଣୁ ରହିଛି, ଖୁବ୍ ଶୀଘ୍ର ରିସର୍ଚ୍ଚ ଆରମ୍ଭ କରିବ RMRC ବୋଲି ସୂଚନା ରହିଛି। ସ୍ୱରେଜ ପାଣିରେ କରୋନା ଭାଇରସ୍ ରହିଛି କି ନାହିଁ ଏନେଇ ରିସର୍ଚ୍ଚ ଆରମ୍ଭ କରିବ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଭେଷଜ ଗବେଷଣା ପ୍ରତିଷ୍ଠାନ। ସ୍ୱରେଜ ପାଣିକୁ ନେଇ କରୋନା ଏବଂ ଅନ୍ୟ ଭୂତାଣୁ ବାହକ ରୋଗ ଉପରେ ଗବେଷଣା କରାଯିବ। ଏଥିପାଇଁ କଟକ, ଭୁବନେଶ୍ୱର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସହରର ସ୍ୱରେଜ ପାଣି ସଂଗ୍ରହ କରାଯିବ। ଯେଉଁ ସ୍ଥାନମାନଙ୍କରେ ସଂକ୍ରମଣ ସ୍ଥିତି ଅଧିକ ରହୁଛି, ଯେଉଁ ସ୍ଥାନକୁ ବାହାର ରାଜ୍ୟରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେହି ସ୍ଥାନର ପାଣିରେ ଥିବା ଭୂତାଣୁର DNA ଏବଂ RNA ଜିନୋମ୍ ସିକ୍ୱେନ୍ସି କରାଯିବ, ଯାହାକି ରିସର୍ଚ୍ଚର ପ୍ରକ୍ରିୟା ପରେ ଏକ ପ୍ରସ୍ତାବ RMRC ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ପ୍ରସ୍ତାବକୁ ଅନୁମୋଦନ ମିଳିବା ପରେ ଗବେଷଣା ଆରମ୍ଭ ହେବ ବୋଲି ସୂଚନା ରହୁଛି। ସ୍ୱରେଜ ପାଣିରେ କରୋନା ଭୂତାଣୁ ଅଛି କି ନାହିଁ, ଯଦି ଅଛି ତେବେ ତାହା କେତେଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛି, ଭୂତାଣୁ ପାଣିରେ ନିଜକୁ ଗତିଶୀଳ କରାଇପାରୁଛି କି ନାହିଁ, ପାଣିରେ ନୂଆ ଭାରିଆଣ୍ଟ ସୃଷ୍ଟି ହେଉଛି କି ନାହିଁ, ସଂକ୍ରମଣ କ୍ଷମତା କିପରି ରହୁଛି, ଯାହାକି ପାଣି ଦ୍ୱାରା ମଣିଷ କି ଜୀବଜନ୍ତୁ କିପରି ପ୍ରଭାବିତ ହେଉଛନ୍ତି, ପାଣିରେ ଭୂତାଣୁର ଜୀବନଶୈଳୀ କିପରି ରହୁଛି ଆଦି ବିଭିନ୍ନ ଦିଗ ଉପରେ ରିସର୍ଚ୍ଚ ଆରମ୍ଭ କରିବ RMRC ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜାଦିକା ଅମୃତ ମହୋତ୍ସବ ଅବସରରେ ରାଜ୍ୟବ୍ୟାପୀ ଓଡ଼ିଶାର ରାଜ୍ୟପାଳଙ୍କର ପ୍ରବନ୍ଧ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା ଆଜି 11:00 ରବିବାର 11:30 ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ପ୍ରବଳ ବର୍ଷା ହେଉଥିଲେ ବି ସେଥିପ୍ରତି ଖାତିର ନକରି ପ୍ରତିଯୋଗୀମାନେ ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଏଥିରେ ଭାଗ ନେଇଥିବା ଦେଖିବା ପାଇଁ ମିଳିଛି। ତ ଯେଉଁମାନେ ଏଥିରେ ସିଲେକ୍ସନ୍ ହେଉଛନ୍ତି, ପ୍ରଥମ ପୁରସ୍କାର 3,000, ଦ୍ୱିତୀୟ ପୁରସ୍କାର 2,000, ତୃତୀୟ ପୁରସ୍କାର ମିଳିବ 1,000 ଟଙ୍କା, ତା ସହିତ ଯେଉଁମାନେ ରହୁଛନ୍ତି ଟପ୍ରେ ସେମାନଙ୍କୁ 1,00,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 5,076 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 245 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ 144 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 101 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। 43 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 500 ବିଦ୍ୟାଳୟରେ ଖୋଲିବ ଇନୋଭେସନ୍ ହବ୍, 200 କୋଟି ଟଙ୍କା ବିନିଯୋଗ ହେବ। ରାଜ୍ୟ ସରକାର ବିଜ୍ଞାନ ଏବଂ କାରିଗରୀ ନୀତି କାର୍ଯ୍ୟକାରୀ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟର 500ଟି ବିଦ୍ୟାଳୟରେ ଇନୋଭେସନ୍ ହବ୍ ଖୋଲିବାର ଯୋଜନା ରଖାଯାଇଛି। 2023 ସୁଦ୍ଧା ଏଥିଲାଗି 200 କୋଟି ଟଙ୍କା ବିନିଯୋଗ ହେବ। ମୋଟ ଯାହାକି 500ଟି ହବ୍ ସ୍ଥାପନା ଯୋଜନା ରହିଥିବା ବିଜ୍ଞାନ ଏବଂ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ କାର୍ତ୍ତିକ ହବିଷିଆଳିମାନେ ମାଗଣା ରହିବା ପାଇଁ ଯାହାକି ହେଲା ବୁକିଂ ବ୍ୟବସ୍ଥା କେମିତି କରିବେ ଆବେଦନ ଜାଣନ୍ତୁ। ଦେଖନ୍ତୁ, କାର୍ତ୍ତିକ ମାସରେ ବିଧବା ମହିଳାମାନେ ହବିଷ୍ୟ କରିଥାନ୍ତି, ସେଥିପାଇଁ ଏ ମାସ ସାରା ପୁରୀରେ ଭିଡ଼ ରହିଥାଏ, ଯାହାକି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବ୍ରତଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେହି ଅନୁସାରେ ସେମାନଙ୍କ ପାଇଁ ପୁରୀରେ ମାଗଣା ରହିବା ଏବଂ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା ହୋଇଛି। ତେବେ ସୁବିଧା ଯେଉଁମାନେ ନେବେ ସେମାନେ ପ୍ରଥମେ ବୁକିଂ କରିବା ପାଇଁ ପଡ଼ିବ, ସେଥିପାଇଁ ହ୍ୱାଟ୍ସଅପ୍ କିମ୍ବା ଫୋନ୍ କରି ବୁକିଂ କରାଯାଇପାରିବ। ଏନେଇ ପୁରୀ ପ୍ରଶାସନ ତରଫରୁ ନମ୍ବର ଜାରି କରାଯାଇଛି। ତ ହ୍ୱାଟ୍ସଅପ୍ ନମ୍ବର ରହୁଛି 9437333823। ତ ସେହିପରି ଜିଲ୍ଲା କାର୍ଯ୍ୟକାରୀ ନମ୍ବର ରହୁଛି 06752
222664 रे कॉल करी जाकि संपूर्ण तथ्य आपण माने पाई परिबे तबे बुकिंग चलित सेप्टेंबर 13 तारिख रु 29 तारिख मध्य रे करबा पई पडिबो बुली सूचना रहूची। तो जो माने हविष्य व्रत करिया पई चाहौचंती तो सेमान घरे केही बे नंबर रे बा व्हाट्सएप नंबर जो नंबर रे भी कॉल करकी माने व्हाट्सएप नंबर रे कांटेक्ट करकी आपण बुकिंग करि परिबे सेप्टेम्बर 29 भितरे करिया पई परामर्श दिया जाईची। परवर्ती अपडेट रहूची 3 वर्ष रे 36 टी बात्या प्रतिरोधक लुणाबंद हेबो खूब शीघ्र मुख्यमंत्री शिलान्यास करिबे राज्यर समुद्र तटवर्ती अंचल गुडीकु बात्या सुनामी भळी प्राकृतिक विपर्य समय रे सुरक्षित रखिबा पई राज्य सरकार बात्या प्रतिरोधक लुणाबंध निर्माण करिबाकु स्थिर करिसंती एथेरे 36 टी प्रकल्प माध्यम रे 198.81 किमी रो लुणाबंध निर्माण करा जिवो 3 वर्ष रे प्रकल्प शेष हेबा कुथिबा बेले एथि पई 765 कोटी टंका खर्च हेबो। एई प्रकल्प नै ए पर्यंत डीपीआर प्रस्तुत होइ नथिले बि चलित आर्थिक वर्ष रे प्रकल्प आरंभ करबाकु जल संपद विभाग निष्पत्ति नैछि तेणु एनै डीपीआर सूचना करबा सहित केउ अंचल रे केते किमी बंध निर्माण हेबो तार सविशेष तथ्य देबाकु कुहा जाइछि। एई प्रकल्प कु वैषयिक परामर्शदाता कमिटी अनुमोदन करिबा परे एहार काम आरंभ हेबो। मुख्यमंत्री नवीन पटनायक खूब शीघ्र ए प्रकल्पर शिलान्यास करिबे बुली जणा पडिछि। जल संपद विभाग पक्षरु मिलिथिबा सूचना अनुसारी एबे बालेश्वर भद्रक केन्द्रापड़ा पुरी जिल्ला रे प्रकल्प हेबो जाकि केऊ जिल्ला रे केतोडी प्रकल्प रहिबो केते अर्थ खर्च हेबो सेनै सविशेष तथ्य मगा जाइछि। आसंता सप्ताह एने चूड़ा निष्पत्ति निजी सूचना रोचे परवर्ती अपडेट रोचे किसान योजना को लेकिन। तो देखंतु किसान योजनार 12तम किस्ती आपण मानंकु नवंबर मास भितरे मिलिबो बोली सूचना रहिछि कारण अगस्ट मासरु नवंबर मास भितरे किस्ती मिलिबो। तो पूर्वरु कोण होतला ना ए जो सेप्टेंबर मास भितरे किस्ती मिलि जाउतला किंतु एही वर्ष टिके लेट होउछि सेप्टेंबर मास हेलाणी फिर भी किस्ती मिलि नाही। तो जाकि आशा करा जाउछि गणमाध्यमर सूचना अनुसार सेप्टेंबर मास भितरे आपण मानंकु किसान योजनार द्वादश किस्ती टंका मिलिजिबो बोली आशा करा जाउछि। ता सहित बोधे बहुत बड़ अपडेट रही कारण जो भाई किसान भाई माने केवाईसी अपडेट करना तो से पैसा मिल नपे कारण बहुत सारा लोक केवाईसी अपडेट करने से मानकर जो माने अजोग्य हिताधिकारी थिले से मानकर नाम को कटा जाइछि। तो जहाँफल से पैसा मिलिबोनी प्रायत 21 लक्ष चाषी नाम को कटा जाइछि विभिन्न राज्य रे तेणु आपण माने जदि प्रकृत रे चासी ताहाले आपण को 12तम किस्ती मिलिबो निहाति भाबे आ जो माने केवाईसी अपडेट करिसंती हे माने निश्चिंत रुहंतु से मानको पैसा मिलिबो तेणु सेप्टेंबर मास भितरे मिलिबार चांसेस बहुत रहिछि। तो जदि भी सेप्टेंबर मास भितरे न मिलुछि आपण को नवंबर मास भितरे एही किस्ती प्रदान करा जिवो। परवर्ती अपडेट रहुछि प्रबल वर्षा जको बढुछि जलका नदीर जलस्तर सकाळ 8टा सुधा जलस्तर वृद्धि पाई विपद संकेत उपरे प्रभावित होउछि। मथानी ठारे विपद संकेत 5.50 मीटर थिबा बेले वर्तमान सुधा 5.60 मीटर प्रभावित होउछि जल वर्षा लागि रहिथिबा सहित उपर मुंडरे वर्षा जोगो जलस्तर अधिक वृद्धि पाइबार आशंका करा जाउछि। सूचना अनुसार दुई दिन धरी लघुचाप जनित लगाण वर्षा जोगो बालेश्वर जिला बस्ता ब्लॉक दे प्रभावित होउथिबा जलका नदीर जलस्तर वृद्धि पाइबार लागिछि। नदीर उपर मुंड मयूरभंज जिलार सुलियापदा मरोडा त्रिदता रासगोविंदपुर अंचल रे वर्षा कारण बढ़ुची नदीर जलस्तर लघुचाप जोगो लगाण वर्षा विभिन्न स्थान रे पानी जमी रहिथिबा बेले बढ़ुची नदीर जलस्तर सेहिभळी गजपति जिलार विभिन्न स्थान जलमग्न होइछि। संध्या सुधा वर्षा जारी रहिले काशीनगर अंचल रे पानी पशिबार संभावना रहिछि सेहिभळी वर्षा जोगो फुलुची वंशधरा नदी बुली सूचना रहिछि। परवर्ती अपडेट रहुछि बंगोपसागर रे सृष्टि हेला अवपात समस्त बंदर पई 3 नंबर विपद संकेत जारी करा जाइथिबा परवर्ती अपडेट रहुछि बंगोपसागर रे सृष्टि हेला अवपात समस्त बंदर पई 3 नंबर विपद संकेत जारी करा जाइछि। बंगोपसागर रे सृष्टि हेला अवपात वेल मार्क्ड लो प्रेशर घनीभूत होई
ଆଜି ଡିପ୍ରେସନରେ ପରିଣତ ହୋଇଛି। ଦକ୍ଷିଣ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସକ୍ରିୟ ରହିଛି ଅବପାତ। ଏବେ ଗୋପାଳପୁର ଠାରୁ 20 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଓ ଦକ୍ଷିଣ ଛତିଶଗଡ଼ ଆଡ଼େ ଅଗ୍ରସର ହେବ, ପରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ଅବପାତ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45-55 କିଲୋମିଟର ବେଗରେ ପବନ ବହିପାରେ। ଅଶାନ୍ତ ରହିଛି ସମୁଦ୍ର। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ଆସନ୍ତା 16-20 ତାରିଖ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗକୁ ଆସୁଛି ଆଉ ଏକ ଲଘୁଚାପ। 17-18 ତାରିଖରେ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ IMD DG ମୃତ୍ୟୁଞ୍ଜୟ ମହାପାତ୍ର ଏ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ସକାଳେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଅବପାତଟି ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହାର ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଥିବା IMD DG କହିଛନ୍ତି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଓ ଆସନ୍ତାକାଲି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର 1-2 ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନଯିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ, ବୌଦ୍ଧ, ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସମୟ ମଧ୍ୟରେ ନୂଆପଡ଼ା, ସୋନପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, ମାଲକାନଗିରି, ବରଗଡ଼, ଅନୁଗୁଳ ଜିଲ୍ଲାର 1-2 ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନାଲକୋରେ ନିଯୁକ୍ତ ଠିକା ଶ୍ରମିକଙ୍କର ମଜୁରୀ ସୁନିଶ୍ଚିତ କରିବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ବୋଲି ସୂଚନା ରହିଛି। ଅନୁଗୁଳ ଜିଲ୍ଲା ନାଲକୋର କୋଇଲା ଖଣିରେ ନିୟୋଜିତ ଠିକା ଶ୍ରମିକଙ୍କର ମଜୁରୀ ଏବଂ ଅନ୍ୟାନ୍ୟ ସୁବିଧା ସୁନିଶ୍ଚିତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଜରିଆରେ ନିବେଦନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ ବିଭାଗରେ 98,083 ପଦବୀ ପାଇଁ ବାହାରିଲା ନିଯୁକ୍ତି, ଶୀଘ୍ର କରନ୍ତୁ ଆବେଦନ। ଭାରତୀୟ ଡାକ ବିଭାଗ ଦ୍ୱାରା ପ୍ରକାଶିତ ଏହି ନିଯୁକ୍ତି ମାଧ୍ୟମରେ ମୋଟ 98,083 ପଦବୀ ନିଯୁକ୍ତ ହେବ। ଏ ନିଯୁକ୍ତି ସମଗ୍ର ଦେଶର 23 ସର୍କଲ ପାଇଁ ବିଜ୍ଞପ୍ତି। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 23 ସେପ୍ଟେମ୍ବର 2022 ରହିଥିବା ସୂଚନା ରହିଛି। ପ୍ରୟୋଗଗୁଡ଼ିକ ଆବେଦନ ଅଫଲାଇନ୍ ମୋଡ଼ରେ ରହିବ। ପ୍ରାର୍ଥୀଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ପଞ୍ଜୀକୃତ ପୋଷ୍ଟ ଦ୍ୱାରା ଆବେଦନ କରିବା ପାଇଁ ପଡ଼ିବ। ଭାରତୀୟ ଡାକ ବିଭାଗ, ପୋଷ୍ଟମ୍ୟାନ୍, ଡାକଘରେ ମେଲ୍ଗାର୍ଡ ସମେତ ଅନ୍ୟାନ୍ୟ ପଦବୀରେ ବମ୍ପର ନିଯୁକ୍ତି ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ indiapost.gov.in ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷାରେ ଭିଜି ଭିଜି ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କର ବିକ୍ଷୋଭ, ମାସକ ଭିତରେ ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ଲଗାଣ ବର୍ଷାରେ ଭିଜି ଭିଜି ବିରୋଧ କରିଛନ୍ତି ଚୁକ୍ତିଭିତ୍ତିକ କର୍ମଚାରୀ। ତୁଆକୁ ତୁଆ ବର୍ଷା ଚାଲିଛି, ହେଲେ ବର୍ଷାକୁ ଖାତିର ନକରି ଲୋୟର PMG ଠାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବହାର ଉଚ୍ଛେଦ କରାଯାଉ। ଏହାର ତୁରନ୍ତ ପ୍ରତ୍ୟାହାର ଦାବିରେ 30,000+ କର୍ମଚାରୀ ଗଣବିକ୍ଷୋଭ କରିଛନ୍ତି। ରାଜ୍ୟରେ ନିଅଣ୍ଟି ଆର୍ଥିକ ଦୁରାବସ୍ଥା ସମୟରେ ସରକାର ବ୍ୟବସ୍ଥା ପ୍ରଚଳନ କରିଥିଲେ, ତେବେ ରାଜ୍ୟର ଆର୍ଥିକ ପ୍ରଗତି ହେଲେ ଯାହାକି ଏମାନଙ୍କ ସମସ୍ତ ସୁବିଧା କରାଯିବା ସହିତ ସ୍ଥାୟୀ ପ୍ରତିକାର ହେବ, ହେଲେ ତାହା ହୋଇପାରିଲାନି। 2018 3 ଦିନ ଯାଏଁ ବିଶାଳ ଗଣ ଆନ୍ଦୋଳନ କରାଯାଇଥିଲା। ଏନେଇ 15 ଜଣିଆ ପ୍ରତିନିଧି ମଣ୍ଡଳୀ ବାକି
ବିସ୍ତୃତ ଭାବେ ଆଲୋଚନା କରିବା ସହିତ ମାସକ ମଧ୍ୟରେ ସମସ୍ୟାର ସମାଧାନ କରିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ଯାହା କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଛି। ଯାହାର ବିରୋଧ କରି ଆଜି ପୁଣି ଥରେ ଚୁକ୍ତିଭିତ୍ତିକ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଭାରତର ଚାଉଳ ରପ୍ତାନୀ ପରିମାଣ 4-5 ନିୟୁତ ଟନ୍ ହ୍ରାସ ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭଙ୍ଗା ଚାଉଳ ରପ୍ତାନୀ ଉପରେ କଟକଣା ଜାରି କରାଯାଇଥିବା ବେଳେ ରପ୍ତାନୀ ଟିକସହାର ମଧ୍ୟ 20% ବୃଦ୍ଧି ପାଇଛି। ତ ଏହି କାରଣରୁ ଚାଉଳ ରପ୍ତାନୀ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାରେ ବେହାଲ ସ୍ଥିତି, ଭୁଶୁଡ଼ିଲା ଘରର କାନ୍ଥ। ଗଜପତି ଜିଲ୍ଲାରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର କାନ୍ଥ। ଗଜପତି ଜିଲ୍ଲା ଗୁମା ବ୍ଲକର କୁଜାସିଂହ ପଞ୍ଚାୟତରେ ନୂଆସାହି ଅଢ଼େଇ ଗିରା ଅଞ୍ଚଳରେ ବହୁତ ଘରର କାନ୍ଥ ଭୁଶୁଡ଼ି ଯାଇଛି, ତେବେ ଯାହାଦ୍ୱାରା କେହି ମୃତାହତ ହୋଇନାହାନ୍ତି। ସେହିପରି ଜିଲ୍ଲାରେ ଆଗକୁ ବର୍ଷା ଲାଗି ରହିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପ୍ରଶାସନ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ତୁଆ ତୁଆ ବର୍ଷା ହେଉଥିବା କାରଣରୁ ଲୋକମାନେ ଘରୁ ବାହାରି ପାରୁନଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷାରେ ଗାଡ଼ି ଚଲାଉଥିଲେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ବର୍ଷା ଦିନ ଯେକୌଣସି ସମୟରେ କେତେବେଳେ ଦିନ ରାତି ଲଗାଣ ବର୍ଷା ହୋଇଥାଏ। ଏମିତିରେ ପାଠପଢ଼ା ବା ଚାକିରି ପାଇଁ ପ୍ରତିଦିନ ବାହାରକୁ ଯାଉଥିବା ଯୁବପିଢ଼ିଙ୍କୁ ବର୍ଷାରେ ଗାଡ଼ି ଚଲାଇ ଯିବାବେଳେ ବିଭିନ୍ନ ସମସ୍ୟା ଉପୁଜିଥାଏ। ତେଣୁ ସୁରକ୍ଷା ଦୃଷ୍ଟିରୁ କେତେକ ଦିଗ ପ୍ରତି ସଜାଗ ରହିବା ଆବଶ୍ୟକ। ପ୍ରଥମରେ ରହିଛି, ଗାଡ଼ି ଚଲାଉଥିଲେ ବର୍ଷା ଦିନେ ପାଖରେ ରେନକୋଟ୍ ନିହାତି ରଖନ୍ତୁ, ନଚେତ୍ ହଠାତ୍ ବର୍ଷା ହେଲେ ଭିଜିବା ସହିତ ଥଣ୍ଡା ଜ୍ୱର କାଶ ଭଳି ବିଭିନ୍ନ ସମସ୍ୟା ଉପୁଜିପାରେ। ଯଦି ପାଖରେ ରେନକୋଟ୍ ନାହିଁ ତେବେ ତରବର ହୋଇ ସ୍ପିଡ୍ ଗାଡ଼ି ଚଲାଇ ଦୁର୍ଘଟଣାର ସମ୍ମୁଖୀନ ହେବା ବଦଳରେ ଧୀରେ ଧୀରେ ଚଲାଇ ନିକଟରେ ଥିବା କୌଣସି ସୁରକ୍ଷିତ ସ୍ଥାନ ଦେଖି ଠିଆ ହୋଇଯାଆନ୍ତୁ। 2 ନମ୍ବରରେ ରହିଛି, ଅନେକ ସମୟରେ ଦେଖାଯାଏ ବର୍ଷାରେ ବଡ଼ ବଡ଼ ଗଛ ମୂଳେ ଯାତ୍ରୀମାନେ ଠିଆ ହୁଅନ୍ତି, ହେଲେ ଏହା ବିପଜ୍ଜନକ କାରଣ ବେଳେବେଳେ ବର୍ଷାରେ ଗଛ ଡାଳ ଭାଙ୍ଗିବା କିମ୍ବା ଘଡ଼ଘଡ଼ି ପଡ଼ିବା ଦ୍ୱାରା ଗଛ ଜଳିଯାଇ ଅନେକ ଦୁର୍ଘଟଣା ଘଟିଥିବାର ନଜର ରହିଛି। 3 ନମ୍ବରରେ ରହିଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ବର୍ଷା ବେଳେ ଇଲେକ୍ଟ୍ରିକ୍ ଖୁଣ୍ଟ ମୂଳରେ ଠିଆ ହେବା ବିପଦପୂର୍ଣ୍ଣ, ଯାହାଦ୍ୱାରା ବିଜୁଳି ସ୍ପର୍ଶରେ ଆସି ଦୁର୍ଘଟଣା ଘଟିପାରେ। ତାପରେ ରହିଛି, ଗାଡ଼ି ଚଲାଉଥିବା ବେଳେ ବର୍ଷା ହେଲେ କିମ୍ବା ବର୍ଷା ଛାଡ଼ିବା ପରେ ରାସ୍ତାରେ ଖସଡ଼ା ହୋଇଯାଏ, ଏମିତିରେ ସ୍ପିଡ୍ ଚଲାନ୍ତୁ ନାହିଁ କିମ୍ବା ହଠାତ୍ ବ୍ରେକ୍ କରନ୍ତୁ ନାହିଁ, ନଚେତ୍ ଗାଡ଼ି ସ୍ଲିପ୍ ହୋଇପାରେ। ତା ଛଡ଼ା ଖାଲ ସ୍ଥାନରେ ପାଣି ଜମିଥିବାରୁ ଦୁର୍ଘଟଣାର ଆଶଙ୍କା ଥାଏ। ତେଣୁ ବର୍ଷାରେ ଅଧିକ ସ୍ପିଡ୍ରେ ଗାଡ଼ି ନ ଚଲାଇ ଧୀରେ ଧୀରେ ଏବଂ ସତର୍କତାର ସହିତ ଗାଡ଼ି ଚଲାଇବା ଆବଶ୍ୟକ। ଶେଷରେ ରହିଛି, ବର୍ଷା ସମୟରେ ହେଲମେଟ୍ ଗ୍ଲାସ୍ ଉପରେ ପାଣି ପଡ଼ି କୁହୁଡ଼ି ଭଳି ଦେଖାଯାଏ, ତେଣୁ ଅନେକ ବିନା ହେଲମେଟ୍ରେ ଗାଡ଼ି ଚଲାଇଥାନ୍ତି, ହେଲେ ଏପରି ଆଦୌ କରିବା ନିରାପଦ ନୁହେଁ ବୋଲି ସୂଚନା ରହିଛି। ତେଣୁ ବର୍ଷା ଦିନରେ ଯଦି ଆପଣମାନେ ଗାଡ଼ି ନେଇକି ବାହାରକୁ ଯାଉଛନ୍ତି, ଏହିସବୁ ଦିଗ ପ୍ରତି ନିହାତି ଭାବେ ଧ୍ୟାନ ଦିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି 5 ପଇସା ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 200 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରି ପଇସା କମାନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।